ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ଯଦି ଆପଣଙ୍କ ଘରଠାରୁ ଦକ୍ଷିଣ ପଟରେ ମୁଖ୍ୟ ରାସ୍ତା ଅଛି ଏବଂ ଆପଣ ଦକ୍ଷିଣ ପଟରେ ମୁଖ୍ୟ ଦ୍ୱାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଦକ୍ଷିଣ ପଟର ସମୁଦାୟ ଲମ୍ବକୁ ବିଚାରକୁ ନିଅନ୍ତୁ ଏବଂ ତାପରେ ତାକୁ 9ରେ ଭାଗ କରନ୍ତୁ। ପ୍ରତ୍ୟେକ ଭାଗରେ ଗୋଟିଏ ଲେଖାଏଁ ଚିହ୍ନ ଦିଅନ୍ତୁ। ତାପରେ ଆପଣ ପୂର୍ବ ପଟରୁ 3 ଭାଗ ଛାଡ଼ି ଚତୁର୍ଥ ଭାଗ ଯେଉଁ ସ୍ଥାନରେ ପଡ଼ିବ, ସେ ସ୍ଥାନଟିକୁ ବୃହତ୍ କ୍ଷତ ବୋଲି କୁହାଯାଏ। ସେ ସ୍ଥାନରେ ଯଦି ଆପଣ ମୁଖ୍ୟ ଦ୍ୱାର ତିଆରି କରୁଛନ୍ତି, ତାହେଲେ ଏହା ଘର ପ୍ରତି ବହୁତ ଉନ୍ନତିକାରକ ହୋଇଥାଏ। ଦକ୍ଷିଣ ପଟ ଭଗବାନ ଯମଙ୍କର ଦିଗ ବୋଲି ବାସ୍ତୁଶାସ୍ତ୍ରର ମତ। ତେଣୁ ଏ ଭାଗ ଛାଡ଼ି ଯଦି ଆପଣ ଅନ୍ୟ କୌଣସି ଭାଗରେ ମୁଖ୍ୟ ଦ୍ୱାର ନିର୍ମାଣ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପରିବାର ପ୍ରତି ବହୁତ କ୍ଷତିକାରକ ହୋଇଥାଏ। ତେଣୁ ଏ ଦିଗରେ ମୁଖ୍ୟ ଦ୍ୱାର ତିଆରି କଲାବେଳେ ଅତି ସତର୍କତା ଅବଲମ୍ବନ କରିବା ଉଚିତ। ସର୍ବେ ଭବନ୍ତୁ ସୁଖିନ। ନମୋବ।